ୟୁଆର କୌଶଲ ଚାଷୀ ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଟେଙ୍ଗରା ଠାଣିକେ ଗୋଟେ ଚାଷ ବାବଦରେ ଭିଡ଼ିଓ ବନାବାର ଲାଗି। ଏଇଟା ଦେଖିଥିବେ, ଏଇଟା ହେଉଛି ମୌସୁମୀ ଗଛ। ଦେଖ ଚାରିଆଡ଼େ ହେଇଥିବେ ପୁରା ଏକଡ଼ ଦଶ ପନ୍ଦର ମୌସୁମୀ ଗଛ ଚାଷ କରାହେଇଛେ, ଯେନ୍ଟାକି ଫଲ ଆସିକରି ପାଚବାର୍କେ ହେଲାନ। ଚାଲୁନ୍ ମୌସୁମୀ ଗଛ କେନ୍ତା ଦିଶ୍ସି ଆଉ କେନ୍ତା ଫଲ ଫଲ୍ସି ଯେ ଆଗ୍କେ ଆମର ଭିଡ଼ିଓ ଦେଖ୍ମା। ଆ ଦେଖ ଏଇଟା ହେଉଛି ଛୋଟ ସାଇଜ୍ର, କେନ୍ତା ଲେମ୍ବୁ ଏମିତି ଆମେ ଦିଶ୍ଛେ, ଲେକିନ୍ ଛୋଟ ସାଇଜ୍ର ଫଲ ହେ ମୌସୁମୀ ଫଲ। ଛୋଟ ସାଇଜ୍ର ଏନ୍ତା ରହୁଛେ, ପାଚିଲା ପୁରା କମଳା ଟାଇପ୍ର ରହୁଛେ। ଆଉ ଆଗ୍କେ ଚାଲୁ ପାଚିଲା କେନ୍ତା ଦିଶ୍ଛି ଆଉ ମୌସୁମୀ ଗଛ କେନ୍ତା ପାଚିଛି, ଚାଲ ଆଗ୍କେ ଆହୁରି ଦେଖମା ଚାଲ। ଦେଖିପାରୁଛନ୍ ମୌସୁମୀ ଗଛ ପୁରା କମଳା ମେଦା ଦିଶ୍ଛେ, ଲେକିନ୍ ଏଇଟା ମୌସୁମୀ ଫଲ ହେ। ଏଇଟା ଏଇତାର ବାବଦରେ ନେକ୍ସଟ ଭିଡ଼ିଓରେ ଆଉ କେନ୍ତା କରି ହେସି, କାଣା କେତେ ଲାଭ, ଏଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆନ୍ମା ମୌସୁମୀ ଗଛର ବାବଦରେ। ଆମର ଭିଡ଼ିଓ କେନ୍ତା ଦେଖୁଥନ୍ ଆଉ ଆମର କୌଶଲ ଚାଷୀ ୟୁଟ୍ୟୁବ ଚ୍ୟାନେଲ୍କେ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ୍।